ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome to Rekha Praharaj Vlog World. ଆପଣମାନେ ଦେଖିକି ଜାଣିପାରୁଛନ୍ତି କି ଆଜ୍ଞା, ଯେ ଆଜି ମୁଁ କେଉଁଠିକି ଆସିଛି? ହଁ ଆଜ୍ଞା, ରେଖା ପ୍ରହରାଜ ବ୍ଲଗ୍ ୱାର୍ଲଡ ଆଜି ପହଞ୍ଚି ଯାଇଛି ଉପେନ୍ଦ୍ର ଭଞ୍ଜ ମଣ୍ଡପ। ହେଲା, ଏଇଟା ହେଉଛି ଆମର ରେଲୱେ କଲୋନୀର, ରେଲୱେ କଲୋନୀରେ ଏଇ ମଣ୍ଡପଟା ଉପସ୍ଥିତ। ଆପଣ ଜାଣିଛନ୍ତି, ରଥଯାତ୍ରା ପରେ ଯେତେବେଳେ ଠାକୁର ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥାନ୍ତି, ତାର ସେକେଣ୍ଡ ଦିନରୁ ବା ରଥଯାତ୍ରାର ପରଦିନଠୁ ଭଜନ ସମାରୋହ ଆରମ୍ଭ ହୋଇଯାଏ ସବୁ ଜାଗାରେ। ତ ଆଜି ମୋତେ ଦ୍ୱିତୀୟ ଦିନରେ ଡାକିଛନ୍ତି। ତାଙ୍କର ଜଗନ୍ନାଥ ମନ୍ଦିରର ଯେଉଁ ମାଉସୀ ମା ମନ୍ଦିର ଅଛି, ସେଇଠିକି ଡକା ହେଇଛି ଆମକୁ ଗୀତ ଗାଇବାକୁ। ଏଇଟା ହେଉଛନ୍ତି ଆମର ଡକ୍ଟର ମହାପାତ୍ର ଆଉ ଡକ୍ଟର ଜ୍ୟୋତ୍ସ୍ନା, ଆମକୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ଗାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ଠାକୁର କେତେ ସୁନ୍ଦର ସିଂହାସନରେ ବସିଛନ୍ତି, କି ସୁନ୍ଦର ଭାବରେ ସେ ସଜବାଜ ହେଇଛନ୍ତି। ଦେଖିଲେ ଶ୍ରୀ ଜଗନ୍ନାଥ ଜୀଉଙ୍କୁ ମନ ପୁରି ଯାଉଛି। ଆମେ ଆଜି ବହୁତ ଆନନ୍ଦ ଯେ ଆମକୁ ଏଠି ଭଗବାନଙ୍କ ଚରଣ ତଳେ ଦୁଇଟା ଭଜନ ସମର୍ପଣ କରିବା ପାଇଁ ସୁଯୋଗ ସେମାନେ ଦେଇଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ମହାପାତ୍ର ଭାଇନାଙ୍କୁ ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ। ବହୁତ ଖୁସି ଲାଗିଲା ଯେ ସେମାନେ ଆମକୁ ସେଇ ଯୋଗ୍ୟ ବୋଲି ଭାବି ନିମନ୍ତ୍ରିତ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଜୀଉଙ୍କର ଆଳତି ଚାଲିଛି ଆଉ ତାଙ୍କୁ ଶୟନ କରିବା ପାଇଁ ବର୍ତ୍ତମାନ ଶୟନ ଆଳତି ଦିଆଯାଉଛି। ଦେଖିପାରୁଥିବେ ଆପଣମାନେ, ନନାମାନେ କେମିତି ଶୟନ ଆଳତି କରୁଛନ୍ତି। ଆଗକୁ ଆଗକୁ ଦେଖିବେ ଆପଣ, ଆମର ଯେଉଁ ମହାପାତ୍ର ଭାଇନାଗରେ ସମସ୍ତେ ସେଠି ଗୀତ ଗୋବିନ୍ଦ ବି ଗାଉଛନ୍ତି। ଆମେ ଶୁଣିବାକୁ ପାଇଲୁ, ମୁଁ ତ ପ୍ରଥମ ଥର ଶୁଣିବାକୁ ପାଇଲି ଏଇ ଜିନିଷଟା ଯେ ଶ୍ରୀ ଜଗନ୍ନାଥ ଜୀଉ ଶୋଇଲା ସମୟରେ ଗୀତ ଗୋବିନ୍ଦ ଶୁଣିକି ଶୁଅନ୍ତି ବୋଲି ମୁଁ ଜାଣିନଥିଲି। ସେଇଠି ହିଁ ମୁଁ ପ୍ରଥମ ଥର ଶୁଣିଲି। ସେଥିରେ ମୋତେ ସମସ୍ତେ କହିଲେ, ମୁଁ ଯେତେବେଳେ ଗୀତ ଗୋବିନ୍ଦ ଆରମ୍ଭ କଲେ, ମୁଁ ପଚାରିଲି, "ଗୀତ ଗୋବିନ୍ଦ କାହିଁକି ଆପଣମାନେ ଗାଉଛନ୍ତି ଏଠି?" ସେ କହିଲେ ଆଉ ମୋତେ ଅପା ବୋଲି ଡାକିଲେ, ସମ୍ବୋଧନ କଲେ, ସେଥିପାଇଁ ବି ଧନ୍ୟବାଦ ଦେଉଛି। ମୋତେ କହିଲେ, "ଅପା, ଆପଣ ଜାଣିନାହାନ୍ତି ବୋଧେ, ଶ୍ରୀ ଜଗନ୍ନାଥ ଯେତେବେଳେ ଶୟନ କକ୍ଷକୁ ଯାଆନ୍ତି ବା ଶଯ୍ୟାକୁ ଯାଆନ୍ତି ଶୋଇବା ପାଇଁ, ରାତିରେ ନିଦ୍ରା ନେବାକୁ ଯାଆନ୍ତି, ସେଇ ସମୟରେ ଗୀତ ଗୋବିନ୍ଦ ଶୁଣିଲେ ହିଁ ସେ ଶୁଅନ୍ତି। ସେଇଟା ହେଉଛି ଆମର ପୌରାଣିକ କଥା, ପୌରାଣିକ ପ୍ରଥା। ଶ୍ରୀ ଜଗନ୍ନାଥ ଜୀଉଙ୍କ ବିଷୟରେ ଆମେ ଯେତିକି କହିବା, ସେତିକି ଆମ ପାଇଁ କମ୍। କାହିଁକିନା ଆମର ସେତିକି ଶକ୍ତି, ସାମର୍ଥ୍ୟ ବା ବୁଦ୍ଧି ବି ରହିବା ଦରକାର ତାଙ୍କ ବିଷୟରେ କହିବାକୁ। କାହିଁକିନା ତାଙ୍କୁ ବ୍ୟାଖ୍ୟାନ କରିବାକୁ ହେଲେ ସେତିକି ଗୁଣୀ, ଜ୍ଞାନୀ ଆଉ ଜ୍ଞାନରେ ଭରପୁର ଥିବ, ସେମିତି ଲୋକର ଜ୍ଞାନଟା ହିଁ ଦରକାର, ଯିଏ ତାଙ୍କୁ ବ୍ୟାଖ୍ୟାନ କରିପାରିବ, ତାଙ୍କ ବିଷୟରେ କହିପାରିବ। ଆଜ୍ଞା, ଆମେ ତ ଏତେ ବଡ଼ ଜ୍ଞାନୀ ଗୁଣୀ ନୁହଁ, କିନ୍ତୁ ଯେତିକି ଭଗବାନଙ୍କ ପ୍ରତି, ଶ୍ରୀଜୀଉଙ୍କ ପ୍ରତି ମୋର ଭକ୍ତି ଶ୍ରଦ୍ଧା ଅଛି, ମୁଁ ତାକୁ ନେଇ ଆଜି ଆପଣମାନଙ୍କୁ କିଛି କହିଲି ଆଉ କହିପାରିଲି। ଏଇଟା ବି ମୁଁ ଠାକୁରଙ୍କର ଇଚ୍ଛା ବୋଲି ହିଁ ଭାବି, ତାଙ୍କ ବିନା ଇଚ୍ଛାରେ ଗୋଟେ ପତ୍ର ବି ହଲେ ନାହିଁ। ତେଣୁକରି ଆଜି ମୁଁ ଯାହା ବ୍ୟାଖ୍ୟାନ କଲି, ସବୁ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ମାୟା। ତେଣୁକରି ଆପଣମାନେ ଯଦି ପ୍ରକୃତିରେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ନିଶ୍ଚିତ ରୂପରେ ରେଖା ପ୍ରହରାଜ ବ୍ଲଗ୍ ୱାର୍ଲଡକୁ ଟିକେ ସହଯୋଗ କରିବେ, ସ୍ନେହ ଦେବେ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତ କରିବେ, କମେଣ୍ଟ ନିଶ୍ଚୟ ଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ।